ବ୍ଲକରେ ଶେଷ ହୋଇଛି କାଳୀପୂଜା ଭସାଣି। 75ଟି କାଳୀମେଢ ଦେବୀ ଗଡ଼ାରେ ବିସର୍ଜନ ହୋଇଛି। ପାରମ୍ପରିକ ବାଜା ଢୋଲ ଘଣ୍ଟ ରୋଷଣୀରେ କାଳୀପୂଜା ଭସାଣି ଶେଷ ହୋଇଛି। ଦୁର୍ଗା ପୂଜାରେ ହୋଇଥିବା ଡେରିକୁ ଲକ୍ଷ୍ୟ କରି କମିଶନରେଟ୍ ପୋଲିସ ପକ୍ଷରୁ ମେଢ଼ଗୁଡ଼ିକୁ ଆଗକୁ ନିଆଯାଇଥିଲା। ଏନେଇ ପୂଜା କମିଟି ଏହାକୁ ସ୍ୱାଗତ କରିଥିଲେ। ଲୋକମାନେ ଭରପୁର ମଜା ଉଠାଇଥିଲେ। ସବୁ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଆମେ ଏକାଠି ହେଇ ଏ ଯାତ୍ରାକୁ ସଫଳ ରୂପାୟନ ଦେଇଥାଉ। ସମସ୍ତେ ଭାଇଚାରାରେ ବାନ୍ଧି ହେଇକି ଆମେ ଚାଲିଛୁ। ପାଗ ଭଲ ଅଛି, ନିଶାମୁକ୍ତ ମଧ୍ୟ ଚାଲିଛି। ସେଭଳି କୌଣସି ଅଘଟଣ ବା କୌଣସି ମଦ୍ୟପକର ଉତ୍ପାତ ଏପର୍ଯ୍ୟନ୍ତ ଦୃଷ୍ଟିଗୋଚର ହେଇନାହିଁ। ପ୍ରଶାସନ ମଧ୍ୟ ମେଢ଼ଗୁଡ଼ିକୁ ଗତିଶୀଳ କରୁଛନ୍ତି। ମୁଁ ଧନ୍ୟବାଦ ଦେଉଛି ଡିସି ମହୋଦୟଙ୍କୁ, ସିପି ମହୋଦୟଙ୍କୁ, ସବୁ ଥାନା ଅଧିକାରୀ ଏବଂ ଆଇଆଇସି ଏସ୍ସିବି ମହୋଦୟଙ୍କୁ ପୂର୍ଣ୍ଣ ପ୍ରାଣରେ ସେମାନେ ଲାଗିଛନ୍ତି। ମାଆଙ୍କୁ ଆଜି ମେଲାଣି ଦେଲୁ ଆଉ ପୂଜା କଲୁ। ଭସାଣି ମେଲାଣି ଦେଲାବେଳେ ଟିକେ ଏଇନାକୁ ମନ ଦୁଃଖ ହୁଏ। ପୁଣି ଆସନ୍ତା ବର୍ଷକୁ ଆମେ ଅପେକ୍ଷା କରିବୁ ମାଆଙ୍କର ପୂଜା କରିବା ପାଇଁକି। ଅଲଗା ବାଜା କିଛି ଆଣିନଥିଲୁ, କେବଳ ଘଣ୍ଟ ବାଜାରେ ଆମେ ମାଆଙ୍କୁ ମେଲାଣି ଦେଇଛୁ। ନାଇଁ, ବହୁତ ସୁନ୍ଦର ହୁଏ ଆଉ ଭଲ। ଆମେ ସନ୍ଧ୍ୟାରୁ ରାତି ଯାଏ ବସିକି ଦେଖୁ ଆଉ ସବୁ ଲାଇଟ୍ ବାଜା ଆଉ ଡେକୋରେସନ୍ ବହୁତ ଭଲ ଭାବରେ ଆଉ ମାନେ ଡିସିପ୍ଲିନ୍ରେ ଯାଏ। କଟକ ସହର ହେଉଛି ଚାନ୍ଦି ମେଢ଼ର ଫେମସ୍ ଏବଂ ସୁନା ମେଢ଼ର ଅବିକା ଫେମସ୍ ହେବାକୁ ଯାଉଛି ୱାର୍ଲଡ଼ରେ। ମାନେ ୱାର୍ଲଡ଼ରେ କହିବାକୁ ଗଲେ ଆରମ୍ଭ ହେଲାଣି ସୁନା ମା କାଳୀଙ୍କ ଭସାଣି। ତ ଲୋକଙ୍କ ମନରେ ପୁରା ଉତ୍ସାହ ସାରା ଓଡ଼ିଶାକୁ। ଭାଇ, ଏତିକି ମୁଁ ଅନୁରୋଧ କରିବି, ଆମ କାଳୀ ଭସାଣିକି ଆସ। ସେପଟେ ଭସାଣିରେ କିଛି ସ୍ଥାନରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା। ଚୌଧୁରୀ ବଜାର, ଉପର ତେଲେଙ୍ଗା ବଜାର ଓ ଦେବୀଗଡ଼ାରେ ପୋଲିସ ଲାଠିଚାର୍ଜ କରିଥିଲା। ମଧ୍ୟରାତ୍ରିରେ ଚାନ୍ଦିନୀ ଚୌକ ରୟାଲ ଗାର୍ଡେନ ନିକଟରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ହେବା ସହ ଉଭୟ ପକ୍ଷଙ୍କ ମଧ୍ୟରେ ପ୍ରବଳ ଢେଲା ପଥର ସହ କାଚ ବୋତଲ ମାଡ଼ ହୋଇଥିଲା। ଏଥିରେ 5ରୁ 6 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଲାଲବାଗ ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ପୁରୀଘାଟ ଥାନା ସମ୍ମୁଖରେ ବିଜେପି କଟକ ନଗର ସଭାପତିଙ୍କୁ ପୋଲିସ ଦୁର୍ବ୍ୟବହାର କ୍ୟାମେରାରେ କଏଦ ହୋଇଛି। ଶାନ୍ତି ଶୃଙ୍ଖଳା ସାଙ୍ଗେ ହେଉଛି, ମଝିରେ ମଝିରେ ଯଦି କିଛି କାହାର କିଛି ଟେସଲ ଆସି ତୁରନ୍ତ ପୂଜା କମିଟି ତାକୁ ସାଙ୍ଗେ ସାଙ୍ଗେ ସେମାନେ ସମାଧାନ କରିଦେଉଛନ୍ତି ଆଉ ସେମାନେ ବି ଆମ ସାଙ୍ଗେ ଏଠି ମିସ୍କେଟେ କରୁଛନ୍ତି। ଏଲେବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି, ଯାହାକି ଆପଣ ଦେଖିପାରୁଛନ୍ତି ଏଠି ଭସାଣି ପାଖରେ ବି ଓ ଅନ୍ୟ ଜାଗାରେ ଏଠାରେ ବିଭିନ୍ନ ଜାଗା କିଛି ବ୍ୟାରିକେଡ଼ ବି ଦିଆହେଇଛି, ତାଙ୍କର ରାସ୍ତାଟା ସୁଚାରୁ ରହୁ ଆଉ ଭିଡ଼ ନିୟନ୍ତ୍ରଣରେ ବି ଆମକୁ ସାହାଯ୍ୟ ମିଳିଛି। ଦୁର୍ଗା ପୂଜାରେ ଶାନ୍ତି ଶୃଙ୍ଖଳାର ସହ ଭସାଣି ଶେଷ ହୋଇଥିବା ବେଳେ କାଳୀ ପୂଜାରେ କଟକ ସହରରେ ଅଶାନ୍ତି ଦେଖିବାକୁ ମିଳିଛି। କଟକର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।